ଏଇ ଅଛି ଏଇ ନାହିଁ ଖେଳରେ ଖେଳରେ ଦର୍ଶକଙ୍କ ମନ ମୋହୁଥିବା ଯାଦୁକର ନୀଳମାଧବ ବେହେରା ଦିନ ଥିଲା କେଉଁଠି ବି ଯାଦୁ ଖେଳ ହେଉଥିବା ସୂଚନା ମିଳିବା ମାତ୍ରେ ପହଞ୍ଚି ଯାଉଥିଲେ ନୀଳମାଧବ କିନ୍ତୁ ଆଜି ନିଜେ ମଞ୍ଚରେ ଯାଦୁ ଖେଳ ଦେଖାଉଛନ୍ତି କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକ କେନ୍ଦୁପାଟଣା ଅଞ୍ଚଳର ନୀଳମାଧବ ବେହେରା ଆର୍ଥିକ ଅନଟନ କାରଣରୁ ମାଟ୍ରିକ ପରେ ପାଠପଢ଼ାରେ ଡୋରି ପଡ଼ିଥିଲା କିନ୍ତୁ ଯାଦୁ ଖେଳ ପ୍ରତି ଦୁର୍ବଳତା ଆଜି ତାଙ୍କୁ ବଞ୍ଚିବାର ରାହା ଦେଖାଇଛି ଦଶ ବର୍ଷ ଧରି ମ୍ୟାଜିକ୍ ଶୋ କରି ପରିବାର ଚଳାଉଛନ୍ତି ନୀଳମାଧବ ସ୍କୁଲରେ ପିଲାବେଳେ ପାଠ ପଢ଼ୁଥିଲି ଗୋଟେ ଯାଦୁଘର ଆସିଥିଲେ ମୋର ସେଇଠୁ ଦେଖିକି ମୋର ଇଚ୍ଛା ହେଲା ମୁଁ ଗୋଟେ ମ୍ୟାଜିସିଆନ୍ ହେବି ମୁଁ କିଛି ପାଉନଥିଲି ଇଆଡ଼େ ସିଆଡ଼େ ବୁଲି ବୁଲିକି ବହୁତ କଷ୍ଟ କରିକି ଏ କଲେକ୍ସନ୍ କରିକି ମ୍ୟାଜିକ୍ ହେଇଛି ଯେଉଁ ମ୍ୟାଜିକ୍ ଇନ୍ଷ୍ଟ୍ରୁମେଣ୍ଟ ସେ ବହୁତ ଦାମ୍ ଆଉ କିଣିବା ପାଇଁ ବି ମୋ ପାଖରେ ଏତେ ସମ୍ଭବ ନଥାଏ ତଥାପି ହ୍ୟାଣ୍ଡମେଡ଼୍ ମୁଁ ବନେଇକି ତଥାପି ମୁଁ ଚେଷ୍ଟା ଜାରି ରଖିଛି ଯେତେବେଳେ ପ୍ରଥମ ପ୍ରଥମ ମୁଁ ମ୍ୟାଜିକ୍ ଆରମ୍ଭ କରି ଘର ଲୋକ ବି କେତେ ମାନେ ଜାଣିପାରୁନଥିଲେ ମ୍ୟାଜିକ୍ କ'ଣ ଗୋଟେ ଜିନିଷ ମ୍ୟାଜିକ୍ ମୁଁ ଯେତେବେଳେ ଧୀରେ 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 ମ୍ୟାଜିକ୍ କଲି ଆୱାର୍ଡ଼ ପାଇଲି ମାନପତ୍ର ସାର୍ଟିଫିକେଟ୍ ମୋତେ ସବୁ ଦେଲେ ଯେତେବେଳେ ରୋଜଗାର ଇନକମ୍ ହେଇଗଲା ସେତେବେଳେ ଘର ଲୋକ ମୋ ସପୋର୍ଟରେ ଅଛନ୍ତି ଏବେ ବି ଅଛନ୍ତି ଆଉ କେବଳ ମୋ ପେସା ହେଉଛି ମ୍ୟାଜିକ୍ ମୋ ଠାରୁ ସେ ଅଧିକା କଷ୍ଟ କରେ କାହିଁକିନା ଏତେ ଯେଉଁ ଯେତେ ଜିନିଷ ଦେଖୁଛନ୍ତି ସେ ସବୁ ବହୁତ କଷ୍ଟ କରି ସେ କରିଛି ମୁଁ ଆ ଦେହରେ ତ ଖାଲି ଖାଲି ସାଙ୍ଗ ହିସାବରେ ଯେହେତୁ ସାହାଯ୍ୟ କରିଛି ଆମେ ପିଲାଦିନ ସ୍କୁଲ ବେଳୁ ସାଙ୍ଗ ସିଏ କିଛି ନିଅନ୍ତି ତାପରେ ତା ଭିତରେ ବି ଆମେ କିଛି ପଇସା ଆମେ ରଖୁ ଯେ ଇନଷ୍ଟ୍ରୁମେଣ୍ଟ କିଣିବା ପାଇଁ ଦିନେ ଦିନ କେମିତି ଆମେ ଆଗକୁ ଯିବୁ ଆଜି ବି କମିନି ମ୍ୟାଜିକ୍ ଶୋର ଚାହିଦା ଜମୁଛି ଭିଡ଼ ରାଜ୍ୟର ବିଭିନ୍ନ ସ୍ଥାନରେ ମ୍ୟାଜିକ୍ ଦେଖାଉଛନ୍ତି ନୀଳମାଧବ ନିଜ ପ୍ରଚେଷ୍ଟା ଓ ସାଧନା ବଳରେ ହାସଲ କରିଥିବା ଯାଦୁବିଦ୍ୟା ପାଇଁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ତାଙ୍କୁ ପୁରସ୍କୃତ କରାଯାଇଛି ଉନ୍ନତମାନର ଖେଳ ପ୍ରଦର୍ଶନ ପାଇଁ ବିଭିନ୍ନ ସାମଗ୍ରୀ ଆବଶ୍ୟକ ଥିବାବେଳେ ଅର୍ଥ ସାଜିଛି ବାଧକ ପରିବାର ସଦସ୍ୟଙ୍କ ସହଯୋଗରେ ବିଭିନ୍ନ ସ୍ଥାନରେ ମ୍ୟାଜିକ୍ ଶୋ କରୁଛନ୍ତି ନୀଳମାଧବ ତ ଗର୍ବ ଲାଗୁଛି ସେ ମ୍ୟାଜିସିଆନ୍ ତାଙ୍କ ଛୋଟବେଳୁ ଇଚ୍ଛା ଥିଲା ଯେ ସେ ଜଣେ ବଡ଼ ମ୍ୟାଜିସିଆନ୍ ହେବେ ବୋଲି ଆଉ ମୋତେ ତାଙ୍କ ସ୍ତ୍ରୀ ହିସାବରେ ଗର୍ବ ଲାଗୁଛି ବହୁତ ଆଉ ମୁଁ ଚାହୁଁଛି ଯେ ସେ ଆଗକୁ ଆହୁରି ବହୁତ ଇଏ କରନ୍ତୁ ବହୁତ ଦୁଃଖ ପରିଶ୍ରମ କରିକି ବହୁତ ଆଗକୁ ଆସିଲେଣି ଏତେ ବାଟ ଆସିଲେଣି ଆହୁରି ଆଗକୁ ଆସିବାକୁ ମୁଁ ଚାହୁଁଛି ସରକାର ଟିକେ ତ ସାହାଯ୍ୟ କଲେ ଆମେ ଟିକେ ବହୁତ ଖୁସି ହେବୁ ଫାଷ୍ଟ ତ ସମସ୍ତେ ଆମେ ଚିଡ଼ୁଥିଲୁ ତାପରେ କହିଲୁ ଏଇଆକୁ କ'ଣ ମ୍ୟାଜିକ୍ କରିବୁ ଆଉ ପେଟ ପୋଷିବୁ ଆମକୁ ପୋଷିବୁ ଏମିତି କରିବୁ ତାପରେ କହିକିରି ପାର୍ଟି କରୁଥିଲୁ ତାପରେ ଏବେ ଯେଉଁ ବାହାରକୁ ସବୁ ଗଲାଣି ସବୁ ଜିନିଷପତ୍ର ପାଉଛି ପ୍ରୋଗ୍ରାମ କରିବାକୁ ଯାଉଛି ବହୁତ ଖୁସି ଲାଗୁଛି ସାଲେପୁର ସହିତ ରାଜ୍ୟର ବିଭିନ୍ନ ସ୍ଥାନରେ ନୀଳମାଧବଙ୍କ ମ୍ୟାଜିକ୍ ଶୋର କ୍ରେଜ୍ ବଢ଼ୁଛି କିନ୍ତୁ ଆର୍ଥିକ କାରଣରୁ ବଡ଼ ଶୋ କରିପାରୁନାହାନ୍ତି ନୀଳମାଧବ ପ୍ରୋତ୍ସାହନ ମିଳିଲେ ମ୍ୟାଜିକ୍ କ୍ଷେତ୍ରରେ ରାଜ୍ୟ ତଥା ଦେଶ ପାଇଁ ନୀଳମାଧବ ଗୌରବ ଆଣିପାରନ୍ତ ବୋଲି କହିଛନ୍ତି ଅଞ୍ଚଳବାସୀ ମହାଙ୍ଗାରୁ ଅସିତ ସାମଲଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।